ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଅମିତ ଶାହା ନିକଟରେ ଯେଉଁ ଓଡ଼ିଶା ଆସିଥିଲେ, ସେତେବେଳେ ସେ କହିଲେ ଯେ ଆମ ଦଳ ବିଧାନସଭା ନିର୍ବାଚନରେ 120 ସିଟ୍ ପାଇବ। ଏହାକୁ ଆମେ ଖାମଖିଆଲି ଭାବରେ ନେବା ନାହିଁ, କାରଣ ଅମିତ ଶାହା ଯେଉଁ ଗଣିତ ଆଗକୁ ଦେଇଛନ୍ତି, ନିଶ୍ଚିତ ରୂପେ ତାହା ସଫଳ ହେବ ବୋଲିକା ଯେଉଁମାନେ ରାଜନୈତିକ ସମୀକ୍ଷକ, ସେମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି। ଏହାର ଉତ୍ତରରେ କିନ୍ତୁ ବିଜେଡି କହିଲା ଯେ ଆମେ 147 ସିଟ୍ ପାଇବୁ। 147 ସିଟ୍ ପାଇବାଟା ନିଶ୍ଚିତ ହାସ୍ୟାସ୍ପଦ କଥା ହେଇପାରେ, କିନ୍ତୁ 120ଟାକୁ ମଧ୍ୟ ସାଧାରଣରେ ଗ୍ରହଣ କରୁନାହାନ୍ତି। ବିଜେପି ଯେଉଁ ସଭାପତି କହିଛନ୍ତି, 120 ସିଟ୍କୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ତେଣୁକରି 120 ସିଟ୍ ବିଜେପି କହିବା ଏବଂ 147 ସିଟ୍ ନେବା ପାଇଁ ବିଜେଡି କହିବା, ଇଏ ଉଭୟତାରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ଯଦି ହେଇପାରିବ, ତାହେଲେ ଯଦି ବିଜେଡି ବିଜେପି ମେଣ୍ଟ ହୁଏ, ତାହେଲେ ହୁଏତ 120 ହେଇପାରେ କିମ୍ବା 147 ହେଇପାରେ। କିନ୍ତୁ ଆମେ କଂଗ୍ରେସକୁ ମଧ୍ୟ ଭୁଲିଯିବା ଉଚିତ ନୁହଁ। ବର୍ତ୍ତମାନ କଂଗ୍ରେସ ଦଳରେ ଯେଉଁ ଚାଲିଛି, ପ୍ରଦେଶ କଂଗ୍ରେସ କମିଟିର ନୂତନ ଅଧ୍ୟକ୍ଷ ଜଣେ କିଏ ହେବେ ଏବଂ ସେ ବିଭିନ୍ନ ପ୍ରକାର ଯୋଜନା କରିକି ନୂଆଦିଲ୍ଲୀରେ ଦେଇଛନ୍ତି। ନିଶ୍ଚିତ ରୂପେ ତାଙ୍କଠାରୁ ମଧ୍ୟ ଆମେ ଆଶା କରିବା ଯେ ସେମାନେ ମଧ୍ୟ କିଛି ପାଇବେ। ଯେହେତୁ 100 ବର୍ଷର କଂଗ୍ରେସ ଦଳ କିଛି ସିଟ୍ ପାଇବନି, ତାହା କହିବା ମଧ୍ୟ ମୂର୍ଖାମି ହେବ। ଯେଉଁମାନେ ବି କହୁଛନ୍ତି, ମୁଁ ଭାବୁଛି ସେମାନେ ଭୁଲ କଥା କହୁଛନ୍ତି। ଯଦି ବିଜେଡି ବିଜେପି ମେଣ୍ଟ ହୁଏ, ତାହେଲେ ନିଶ୍ଚିତ ରୂପେ 120 ସିଟ୍ ପାଇପାରିବେ ବୋଲି ଆମେ ଆଶା କରିବା। ତା ଅର୍ଥ ନୁହଁ ଯେ କଂଗ୍ରେସକୁ ଆମେ ଭୁଲିଯିବା, କଂଗ୍ରେସକୁ ଛାଡ଼ିଦେବା। କଂଗ୍ରେସରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ବିଜେପି ଠାରୁ ଅଧିକା ସଂଖ୍ୟକ ସଭ୍ୟ କଂଗ୍ରେସରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଦେଖିବା, 120 ସିଟ୍ ବିଜେପି ନେଉଛି ନା 147 ସିଟ୍ ବିଜେଡି ନେଉଛି, ନା ଉଭୟ ମିଶି 120ରୁ 147 ପର୍ଯ୍ୟନ୍ତ ଯାଉଛନ୍ତି, ନା କଂଗ୍ରେସ ପୁଣି କେତେ ସିଟ୍ ପାଉଛି। ଆଗାମୀ ଦିନ ନିର୍ବାଚନରେ ଯେଉଁ ହେବ ଆସନ୍ତା ବର୍ଷ ଶେଷ ବେଳକୁ, ଏହାର ଅନୁମାନ ଆମେ କରିପାରିବା, ଏହାର ଆକଳନ କରିପାରିବା। ଧନ୍ୟବାଦ।